ମହୀଶୂର ରେ ସର୍ବସାଧାରଣ ସ୍ଥାନରେ ପରିସ୍ରା ରୋକିବା ପାଇଁ ସେ ଅଞ୍ଚଳର ମ୍ୟୁନିସିପାଲ କର୍ପୋରେସନ ଆଇନା ଲଗାଇ ଦେଇଛି। ଆପଣ ଏଇଟା ଜାଣିଲା ପରେ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଲାଗୁଥିବ ଇ କି ବ୍ୟବସ୍ଥା। ଆକ୍ଚୁଆଲି ସେଇ ଯେଉଁ ଅଞ୍ଚଳରେ ବସ୍ ଷ୍ଟପ୍ ଥିଲା ବାରମ୍ବାର ଲୋକଙ୍କୁ କହିଲା ପରେ ବି 100 ମିଟର ଦୂରତାରେ 4ଟି ଟଏଲେଟ୍ ଥିଲା କିନ୍ତୁ ସେମାନେ ପରିସ୍ରା କରିବାକୁ ଗଲେନି। ଗତ 20-30 ବର୍ଷ ଧରି ମ୍ୟୁନିସିପାଲ କର୍ପୋରେସନ ଦେଖିଲା ଲୋକଙ୍କୁ ବୁଝେଇ ହେଉନି କରି ହେଉନି, ତାଙ୍କର ଯେଉଁ ସିଭିକ୍ ସେନ୍ସ ବା ସାମାଜିକ ଚେତନା ବଢ଼ୁନି। এইটা গোটে সারা ভারত নুহে পৃথিবীর এই প্রোবলেম। তো সেপাই কেহি জনে আইডিয়া দেলে যে মহীশূরে আমি গ্লাস লগাইদেবা, রিফ্লেক্টিভ মিরর লগাইদেবা বা আইনা লগাইদেবা, যে পরিস্রা করুথিব তার যেতବେଳେ চিত্র আসিব সে বলে ডরি পড়াইব। কিন্তু এ কথা যেতବେଳେ সোশিয়াল মিডিয়াରେ ଆସିଲା ତାପରେ বহু ପ୍ରକାର ମତ ଆସିଛି। ସାଧାରଣ ଲୋକମାନେ ଇଣ୍ଟରେଷ୍ଟିଂ କମେଣ୍ଟ ସବୁ ଦେଇଛନ୍ତି। ସେମାନେ କହିଛନ୍ତି ଆରେ ଏଇ ତ ଭାରତୀୟ ଯୁଗାଡ଼ ଲୋକ, ଏମାନେ ଧୀରେ ଧୀରେ ପାନ ଛିପ ପକେଇଦେବେ, ତାକୁ ପୁରା ନଷ୍ଟ କରିଦେବେ, ତାପରେ ପୁଣି ପରିସ୍ରା କରିବେ। ମ୍ୟୁନିସିପାଲ କର୍ପୋରେସନ ନିଜେ ଏସବୁ କାମ କରିବା ପାଇଁ ରାତିରେ କାଳେ କିଏ ପରିସ୍ରା କରିଦେବେ ସେଥିପାଇଁ ଲାଇଟ୍ ବି ଲଗେଇ ଦେଇଛି। କିନ୍ତୁ ଯାହା ବି ହେଲେ ଏ ପଦକ୍ଷେପଟାକୁ ଅନେକ ଲୋକ କହୁଛନ୍ତି ବହୁତ ବଢ଼ିଆ ହେଇଛି, ଇନୋଭେଟିଭ ଆଇଡ଼ିଆ ହେଇଛି। କିନ୍ତୁ ଅନ୍ୟ କେତେକ କହୁଛନ୍ତି ଏହା କେତେ ଦୂର କାମ କରିବ ଠିକ୍ ନାହିଁ। କିଛି ଲୋକ କହୁଛନ୍ତି କାହିଁ ସେଠି ଟଏଲେଟ୍ ନାହିଁ କିନ୍ତୁ ରିଏଲି ଟଏଲେଟ୍ ବି ଅଛି। ଏସବୁ କଥା ଆସିଯାଉଛି। ଏବେ ପ୍ରଶ୍ନ ଆସୁଛି ଯେ ଭାରତରେ ବା ଆମ ଓଡ଼ିଶାରେ ବା ଭୁବନେଶ୍ୱରରେ ଲୋକମାନଙ୍କୁ ସର୍ବସାଧାରଣ ସ୍ଥାନରେ ପରିସ୍ରା ନ କରିବା ପାଇଁ, ପର୍ଟିକୁଲାର ଯଦି ଭୁବନେଶ୍ୱର ଆମେ ଦେଖିବା, ଆମର 2019ରୁ 7 ବର୍ଷ ତଳୁ ଆଇନ ହେଇସାରିଲାଣି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତାର ନିୟମ କାଢ଼ି ସାରିଛି ଯେ ଯଦି ଆପଣ ସର୍ବସାଧାରଣ ସ୍ଥାନରେ ପରିସ୍ରା କରିବେ ଆପଣଙ୍କୁ 150 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏବେ ଭୁବନେଶ୍ୱରର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆପଣ ଦେଖିବେ ପ୍ରାୟ 100ଟି ପବ୍ଲିକ ଟଏଲେଟ୍ ଅଛି। ବହୁତ ଭଲ ବି ଅନେକ ଜାଗାରେ ଚାଲୁଛି କିନ୍ତୁ ସେଟା ଠିକ୍ ଭାବରେ ମେଣ୍ଟେନାନ୍ସ ନହେଲେ ବାଧ୍ୟ ହେଇ କିଛି ଲୋକ ବାହାରକୁ ଚାଲି ଯାଉଛନ୍ତି ବା ବାହାରେ ପରିସ୍ରା କରିଦେଉଛନ୍ତି ବା ଆଉ କିଛି ନିଶ୍ଚିତ ଟଏଲେଟ୍ ଖୋଲିବାର ଅଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଏଇ କ'ଣ ଗୋଟିଏ ମେଥଡ଼ରେ ଏଇ ପ୍ରୋବ୍ଲେମଟା ସଲ୍ଭ କରିହେବ? କାରଣ ପୃଥିବୀ ଯାକ ଏ ସମସ୍ୟା। ଆପଣଙ୍କୁ ଖାଲି ଇଣ୍ଟରେଷ୍ଟିଂ କହୁଛି, ଚେକ୍ ରିପବ୍ଲିକରେ କିଛି ଦିନ ତଳେ ଆମେ ଦେଖିଥିଲୁ ଶଶୀ ଥରୁଙ୍କର ଗୋଟେ ପୋଷ୍ଟ ଆସିଥିଲା ଯେଉଁଥିରେ ସେ ଦେଖାଉଥିଲେ ସେଠି ସିସିଟିଭି ଲାଗିଛି। ତ ସିସିଟିଭି ଲଗେଇ ଦିଅ, ସେମାନେ ପରିସ୍ରା କରୁଛନ୍ତି ନାହିଁ ବା ପବ୍ଲିକ ଜାଗାରେ ପରିସ୍ରା କରୁଛନ୍ତି ନାହିଁ ତାହେଲେ ଦଣ୍ଡିତ କରିହେବ। ନହେଲେ କ'ଣ ହେଉଛି ପବ୍ଲିକ ଟଏଲେଟ୍ ଥିଲେ ବି ଲୋକମାନେ ଯାଇକରି ପୁଣି ରାସ୍ତା କଡ଼ରେ ପରିସ୍ରା କରିଦେଉଛନ୍ତି। ଆପଣ ଆଉ କିଛି ଦେଶର ଉଦାହରଣ ବି ଦେଖିପାରନ୍ତି। ଯେମିତି ଜର୍ମାନୀରେ ସେମାନଙ୍କର ହାଇଡ୍ରୋଫୋବିକ ଟଏଲେଟ୍ ଅଛି। ସେ ଟଏଲେଟ୍ ଗୁଡ଼ାକରେ ସବୁ ପ୍ରକାର ଯେଉଁ ଅଲଗା ପ୍ରକାର ଗଛ ଲାଗିଛି, ଆପଣ ତା ଦେହରେ ଯାହା ପରିସ୍ରା କରିବେ ସେ ଗଛ ତା ଦେହରେ ବଢ଼ିବ। ତ ଯେଉଁ ୟୁରିନ୍ ବା ମୂତ୍ର ଅଛି ବା ମୂତ ଅଛି ସେଥିରେ ତାକୁ ସେମାନେ 300 ଲୋକ 600 ଲୋକ ପରିସ୍ରା କଲା ପରେ ତାକୁ ବାହାରକୁ ନେଇଯିବେ ଏବଂ ସେ ସବୁ ଗଛ ଗୁଡ଼ିକ ସେଥିରେ ବଢ଼ି ପାରୁଛି। ତ ପରିବେଶ ବି ସୁନ୍ଦର ରହୁଛି। ସେମିତି ଫ୍ରାନ୍ସରେ ଇକୋ ଫ୍ରେଣ୍ଡଲି କମ୍ପୋଜିଟିଂ ୟୁରିନାଲ୍ସ କରାଯାଇଛି ଯେଉଁଥିରେ ଆପଣଙ୍କର ସେଇ ୟୁରିନାଲ ବକ୍ସରେ ଆପଣଙ୍କର କର୍ତ୍ତଗୁଣ୍ଡ ବା କୁଟା ଏଗୁଡ଼ାକ ଅଛି ଯେଉଁଥିରେ ସେ ଓଡର ବା ଖରାପ ବାସ୍ନା ଆସିବନି। ସେ ଇକୋ ଫ୍ରେଣ୍ଡଲି ବ୍ୟବସ୍ଥାରେ ସହଜରେ ଆକୁ ଡିସ୍ପୋଜ୍ କରିହେବ। ତ ଏମିତି ବିଭିନ୍ନ ପଦକ୍ଷେପ ବିଭିନ୍ନ ଦେଶରେ ନିଆଯାଇଛି ଏବଂ ଆମେ ଯାହା ଓଡ଼ିଶାରେ ବି ଦେଖୁଛେ ଇ ଟଏଲେଟ୍ ବି ଆସିଛି, ଅନ୍ୟାନ୍ୟ ପଦ୍ଧତି ଆସିଛି କିନ୍ତୁ ସେଗୁଡ଼ାକର ମେଣ୍ଟେନାନ୍ସ ଠିକ୍ ହେଇପାରୁନି। ଆପଣ ଓଡ଼ିଶାର ଅନ୍ୟ ସହରରେ ବି ଦେଖୁଥିବେ ଇକୋ ଫ୍ରେଣ୍ଡଲି ଟଏଲେଟ୍ ହେଇଥିବ ବା ଗୋଟେ ପବ୍ଲିକ ଟଏଲେଟ୍ ହେଇଥିବ, ଷ୍ଟିଲ୍ ଦେନ୍ ସେଠି ମ୍ୟାନେଜମେଣ୍ଟ ଠିକ୍ ହେଉନଥିବ ଯେଉଁଥିପାଇଁ ଲୋକମାନେ ସେ ପବ୍ଲିକ ଟଏଲେଟ୍ ବ୍ୟବହାର କରୁନଥିବେ। ଆପଣ ଯଦି ସେମିତି କୌଣସି ଅଞ୍ଚଳରେ ଦେଖୁଛନ୍ତି ଛୋଟ ସହରରେ ସେଭଳି ହେଇଛି, ଆପଣ ଏ ଥ୍ରେଡ୍ରେ ଲେଖନ୍ତୁ ଆଉ ଆପଣ ଭାବୁଛନ୍ତି କ'ଣ କଲେ ଏ ସମସ୍ୟା ଦୂର ହୋଇପାରିବ, କାରଣ ଏ ସମସ୍ୟା ସାରା ପୃଥିବୀରେ ଦେଖାଦେଉଛି।